ଆରମ୍ଭ ହୋଇଯାଇଛି। ରାଉରକେଲା ସହରରେ ଯେଭଳି ଭାବରେ ଦ୍ୱିତୀୟ ଦିନରେ ପୋଲିସ କର୍ମଚାରୀ ଭାଇମାନଙ୍କୁ ଏବଂ ଟୀକାକରଣ ଦିଆଯାଉଛି। ଆମେ ଆସି ରହିଛୁ ଯେଉଁ ରାଉରକେଲାର ବିଜ କ୍ୟାମ୍ପସ ଦେଖୁଛନ୍ତି, ସେଇ ପରିସର ରହିଛୁ। ଆମ ସହିତ ଅଛନ୍ତି ଆରଏମସିର ଅଛନ୍ତି ମେଡିକାଲ କମିଶନର, ମେଡିକାଲ କର୍ତ୍ତୃପକ୍ଷ, ତାଙ୍କ ସହିତ ଆଲୋଚନା କରିବା ବିସ୍ତୃତ ଭାବେ କେମିତି କ'ଣ ରହିଛି ବ୍ୟବସ୍ଥା ଏବଂ ପୋଲିସ ଭାଇମାନଙ୍କୁ କିଭଳି ଭାବରେ କ'ଣ କ'ଣ ପ୍ରକ୍ରିୟା ହିସାବରେ ବ୍ୟବସ୍ଥା ରହିଛି କ'ଣ କହିବେ। ଦେଖନ୍ତୁ ସାର୍, ଆଜି ଯେଉଁ ଦ୍ୱିତୀୟ ଦିନରେ ଯେଉଁ ପୋଲିସ ଭାଇମାନଙ୍କୁ ଟୀକାକରଣ ଦିଆଯାଉଛି, କେମିତି କ'ଣ ରହିଛି ବ୍ୟବସ୍ଥା? ଆମର ଆଜି ଟାର୍ଗେଟ କରାହେଇଛି 400 ଜଣଙ୍କୁ ଦିଆଯିବାର। ବିଗତ ଦିନରେ ଶନିବାର ଠାରୁ ଏହି ପ୍ରୋଗ୍ରାମ ଆରମ୍ଭ ହେଲା। ଶନିବାର ଦିନ 200 ଜଣଙ୍କର ଦେବାର ଥିଲା ଏବଂ 200 ଜଣ ଏଠି ଟୀକାକରଣ କରିଛନ୍ତି। ଆଜି ଯେଉଁ 400 ଜଣଙ୍କର ଅଛି, ବର୍ତ୍ତମାନ ସୁଦ୍ଧା 62 ଜଣଙ୍କ ଦେଇସାରିଲେଣି। ଆମେ ଆଶା କରୁଛୁ 400ରୁ 400 ହବ, କାରଣ ପୋଲିସ ଭାଇମାନେ ବହୁତ ଶୃଙ୍ଖଳିତ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ଏଇ ଟୀକା ନେବା ପାଇଁ। ଆଜି ଆଜିକୁ ଆମେ ଆଶା କରୁଛୁ ସେଇ ସବୁ 400 ଜଣ ଯାକ ଆସିକି ନେବେ। ବର୍ତ୍ତମାନ ସୁଦ୍ଧା 62 ଜଣ ନେଇସାରିଲେଣି। ଯୋଉ ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ? ଆଜି ତ ଆଜି ଦ୍ୱିତୀୟ ଦିନରେ 400 ଯାହା ଇଏ ରହିଛି ଟୀକାକରଣ ନେବେ ପୋଲିସ ଭାଇମାନେ, ଆଗାମୀ କାର୍ଯ୍ୟକ୍ରମ କ'ଣ? ଏଇଟା ସପ୍ତାହବ୍ୟାପୀ ଚାଲିବ, ଶୁକ୍ରବାର ପର୍ଯ୍ୟନ୍ତ ଚାଲିବ ଏବଂ ଶୁକ୍ରବାର ପର୍ଯ୍ୟନ୍ତ ଏଇଠି ସମସ୍ତ ପୋଲିସ କର୍ମଚାରୀଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଆଜି 400 ଜଣଙ୍କ ପାଇଁ ଅଛି, ଆସନ୍ତାକାଲି ମଧ୍ୟ 400, ପରଦିନ ମଧ୍ୟ 400 ଏବଂ ଲାଷ୍ଟ ଦିନ 4 ଦିନ 400 ଏବଂ ଶେଷ ଦିନ ଯୋଉଟା ଶୁକ୍ରବାର ଦିନ 200 ଜଣଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆମେ ଆଶା କରୁଛୁ ସମସ୍ତେ ଏଠି ନେବେ, ସମସ୍ତେ ଏଇ ଟୀକାର ସଦ୍ବ୍ୟବହାର କରିବେ ଏବଂ ସମସ୍ତଙ୍କୁ ଆଶା କରୁଛୁ ଯେ ସମସ୍ତେ ଅନ୍ୟମାନଙ୍କୁ ମାନେ ଉତ୍ସାହିତ କରିବେ ଯେ ଆମେ ଟୀକା ନେବା ନିହାତି ଦରକାର। ଏବଂ ଆଜି ପର୍ଯ୍ୟନ୍ତ ଯୋଉଟା ଦେଇଛନ୍ତି ଏବଂ ଆଜି ଯେଉଁମାନେ ନେଉଛନ୍ତି, ଏତେ ପର୍ଯ୍ୟନ୍ତ କୌଣସି ଲୋକଙ୍କର କିଛି ଯୋଉଟା ଭ୍ରାନ୍ତ ଧାରଣା ରହୁଛି ଯେ କିଛି ହବ, ରିଆକ୍ସନ୍ ହବ, ଏତେ ପର୍ଯ୍ୟନ୍ତ କାହାର କିଛି ସେମିତି ଦେଖାଯାଇ ନାହିଁ। ସମସ୍ତେ ବେଶ ଖୁସିରେ ଆନନ୍ଦ ନେଇଛନ୍ତି ଏବଂ ତାଙ୍କର ମତାମତ ମଧ୍ୟ ଦେଇଛନ୍ତି ଯେ ଭଲରେ ବର୍ତ୍ତମାନ ସେମାନେ ସବୁ ଅଛନ୍ତି। ତେଣୁକରି ସମସ୍ତଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସବୁ ପୋଲିସ ଭାଇଙ୍କୁ ଅନୁରୋଧ କରୁଛି ଏବଂ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛି, ଏଇ ଯେଉଁ ଟୀକା ବାବଦରେ କିଛି ଭ୍ରାନ୍ତ ଧାରଣା ଅଛି ସେଟା ମୋଟେ ମନକୁ ନିଅନ୍ତୁନି। ଟୀକା ବହୁତ ଉପଯୋଗୀ ଏବଂ ଆପଣ ସମସ୍ତେ ସମସ୍ତେ ନେବା ପାଇଁ ଆପଣଙ୍କ ଯେତେବେଳେ ପାଳି ଆସିବ ସମସ୍ତେ ନିଅନ୍ତୁ। ସେ ଯେଉଁ ଟୀକାକରଣ ନିଆଯିବ, ପ୍ରଥମ ଥର ନିଆଯିବ ନା ୟାର ଦ୍ୱିତୀୟ ଯେଉଁ ଡୋଜ୍ ରହିଛି ସେଟା କେତେ ଦିନ? ଆମର ଏଠି କୋଭିସିଲ୍ଡ ଟୀକା ଦିଆଯାଉଛି ଏବଂ ଠିକ 28 ଦିନ ପରେ ଯେଉଁମାନେ ଆଜି ନେଲେ ଠିକ 28 ଦିନ ପରେ ସେମାନେ ସେକେଣ୍ଡ ଡୋଜ୍ଟା ନେବେ ଏବଂ ସେଇ କୋଭିସିଲ୍ଡ ହିଁ ଦିଆଯିବ ସେମାନଙ୍କୁ। ତେଣୁ ଦ୍ୱିତୀୟ ସ୍ତରର ବ୍ୟବସ୍ଥା ହବ ଏବଂ ଯେଉଁମାନେ ପ୍ରଥମରେ ନେଇଛନ୍ତି ଯେଉଁ ଡେଟ୍ ଅଛି ଠିକ 28 ଦିନ ପରେ ସେକେଣ୍ଡ ଡୋଜ୍ଟା ଦିଆଯିବ। ନିହାତି ଭାବରେ ଦେଖୁଥିଲେ ଆମେ ଆରଏମସିର ଯେଉଁ ମେଡିକାଲ କମିଶନର, ମେଡିକାଲ ଯେଉଁ କର୍ତ୍ତୃପକ୍ଷ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିଥିଲେ। ମୁଁ କ୍ୟାମେରା ପର୍ସନକୁ ଦେଖିବାକୁ ଚାହିଁବି, ନିହାତି ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବରେ କି ଯେଉଁ ରହିଛି ଯେଉଁ କ୍ୟାମ୍ପସ ରହିଛି ପୋଲିସ କ୍ୟାମ୍ପସ ପରିସର ଭିତରେ ଆମେ ଅଛୁ, ଦେଖିପାରୁଥିବେ କିଭଳି ଭାବେ ପୋଲିସ ଭାଇମାନେ ବେଶ ଉତ୍ସାହିତ ଭାବରେ ଆସି ଏଠାରେ ମଧ୍ୟ ଟୀକାକରଣ ମଧ୍ୟ ନେଉଛନ୍ତି। ନିହାତି କହିପାରିବା କି ତାଙ୍କ ମନରେ ଏବଂ ବେଶ ଉତ୍ସାହିତ ଅଛି, ନିହାତି ଦେଖିପାରୁଥିବେ କେଉଁଭଳି ଭାବରେ ଟୀକା ମଧ୍ୟ ନେଉଛନ୍ତି ପୋଲିସ ଭାଇମାନେ କିଛି ଅଛନ୍ତି, ଯାହା ଦେଖିପାରୁଥିବେ ଯୋଉ ଟୀକାକରଣ ଦିଆ ଚାଲିଛି, ପ୍ରକ୍ରିୟା ମଧ୍ୟ ଚାଲିଛି, ପୋଲିସ ଭାଇମାନେ ମଧ୍ୟ ନେଉଛନ୍ତି। ଆମ କିଛି ପୋଲିସ ଭାଇମାନେ ନିହାତି ଦେଖିବାକୁ ଚାହିଁବି କିଭଳି ଭାବରେ ଜଣେ ପୋଲିସ କର୍ମଚାରୀ ଭାଇ ମଧ୍ୟ ଅଛନ୍ତି, ଟୀକା ମଧ୍ୟ ନେଉଛନ୍ତି ଏବଂ କିଭଳି ଭାବରେ ଚାଲିଛି ସେ ବି ମଧ୍ୟ ଦେଖିପାରୁଥିବେ, ଶାନ୍ତି ଶୃଙ୍ଖଳା ଭାବେ ମଧ୍ୟ ନେଇଛନ୍ତି, ଟୀକା ନେଇସାରିଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା କ'ଣ କହିବେ? ଆପଣ ଆଜି ଟୀକା ନେଲେ କେମିତି ଆପଣ ଅନୁଭୂତି ହେଉଛି? ଜୀବନର ସୁରକ୍ଷା ପାଇଁ ଆମକୁ ପୋଲିସ ମାନଙ୍କୁ ଅଗ୍ରାଧିକାର ଦିଆଯାଇଛି, ତେଣୁକରି ଭଲ ପାଇଁ ଆମର ଦିଆହେଉଛି, ନହେଲେ ଆମ ସ୍ୱାସ୍ଥ୍ୟ ଠିକ ଥିଲେ ଆମେ ଠିକ ସେ ଡ୍ୟୁଟି କରିପାରିବୁ। ଏତେ ଦିନ ଯୋଉ କରୋନା ଯୋଉ ଏତେ ଦିନ ଧରି ରହିଥିଲା, ପାଖାପାଖି 9 ମାସ ପାଖରେ ରହିଥିଲା, ଆପଣ ମାନେ ନିଜ ପରିବାରକୁ ଛାଡି ଯୋଉ ସମାଜ ପାଇଁ ଯୋଉ ଯୋଉ ଲଢିଥିଲେ, ଯୋଉ କରୋନା ପାଇଁ ଆପଣ ମାନେ ଯୋଉ ଯୋଦ୍ଧା ସାଜିଥିଲେ, କିଭଳି ଲାଗୁଛି ଆପଣ ବର୍ତ୍ତମାନ ଆପଣ ଟୀକା ଦିଆ ଦିଅନ୍ତୁ? ବହୁତ ଖୁସିର କଥା, ଆମେ ଲଢିକିରି କରୋନା ସହିତ ଇଏ ହେଇକିରି ଆମ ମେଡିକାଲରେ ବି ଆଡମିଟ୍ ହେଇଛୁ, 15 ଦିନ ଲାଗି ମେଡିକାଲରେ ବି ରହି ଆମେ ପିଲା ପରିବାର ଛାଡ଼ି ସରକାରଙ୍କ ଡ୍ୟୁଟି ସୁଚାରୁ ରୂପେ ନିଭେଇ ଆସୁଛୁ, ଆଗକୁ ବି ଠିକ ସେ ଡ୍ୟୁଟି କରିପାରିବୁ। ଏହାଦ୍ୱାରା ଆମେ ସ୍ୱାସ୍ଥ୍ୟ ଠିକ ଥିଲେ ଆଗକୁ ବି ଆମେ ଭଲ ଡ୍ୟୁଟି କରିପାରିବୁ। କିଛି ଆପଣଙ୍କୁ ପାର୍ଶ୍ୱ ପ୍ରତିକ୍ରିୟା ଲାଗୁଛି କି ଆପଣ ନେବେ ନେଲେ, ଆପଣ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଲାଗୁଛି? ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ ଅଛି, ରିଟାୟାର୍ଡ ତ କରିବା 2 ମାସ ହେଲା।
बहुत बहुत निहाती देखी पारे आम कि पुलिस भाई कर्मचारी मान प्रतिक्रिया नौ कहे टीकाकरण नहीं सारी सहित बेस उत्साहित किसी पार्श्व प्रतिक्रिया देखा मिलूनी और से बेस भाव उत्साहित टीकाकरण रोच राउरकेलु शुभम प्रधान द अर्गस न्यूज।